ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ଆଜି କୃପା କୁମାର ମୋ ସାନ ଭାଇ ସହିତ ଭେଟ ହେଲା। ମୁଁ ଗୋଟେ ସୁଟ୍ କରି ଫେରୁଥିଲି। ଆମେ ବସିକି ସମସ୍ତେ ଚା ପିଇଲୁ, ମଜା କଲୁ। ଜୀବନରେ ଗୋଟେ କଥା ମନେ ରଖନ୍ତୁ, ଆଉ 50 ବର୍ଷ ପରେ ଆମେ ବଞ୍ଚି ନଥିବା, ଆମର ଯିଏ ଶତ୍ରୁ, ଯିଏ ଶତ୍ରୁତା କରୁଛି, ସିଏ ବି ବଞ୍ଚି ନଥିବ। ଏବଂ ଆମେ ଯେତିକି ଦିନ ରହିବା, ମିତ୍ର ଭଳିଆ ରହିବା, ଭାଇ ଭଳିଆ ରହିବା। ଭାଇ ଭାଇ। ଏ ଭାଇ ଭାଇ ହେଇ ରହିବା, କାରଣ ଶତ୍ରୁତା କରି କିଛି ଲାଭ ନାହିଁ। କାରଣ ଗଲାବେଳକୁ ଖଣ୍ଡିଏ ବାଉଁଶ ଆଜ୍ଞା ଲାଗୁଛି, ତାକୁ ଛଅ ଖଣ୍ଡ କରୁଛନ୍ତି। ତେଣୁକରି ଯାହା ପଇସା ଆପଣ ରଖିଥିବେ, କାହାକୁ ଚା କପେ ନ ପିଏଇକି ତାକୁ ଭୂତ ଖାଇବ। ଭୂତ କିଏ? ଆପଣଠୁ ଜନ୍ମିତ ପୁଅ। ସିଏ ଫଟାକି ଯିବ ଗୋଟେ ମଶାଣି। ବାପା ଯିବ ବାଉଁଶ କିଣିବା ପାଇଁ। ସେ ବାଉଁଶ ବାଲା ଯଦି କହିଦେଲା 350 ଟଙ୍କା, କହିବ 250 ଟଙ୍କିଆ ଗୋଟେ ଦିଅ, ମୋ ବାବା ମରିଯାଇଛି, 250 ଟଙ୍କିଆ ଆଣିବ। ତାପରେ ସ୍ତ୍ରୀ କ'ଣ କରିବ? 14 ଦିନ ପରେ କପିଲ ଶର୍ମା ଶୋ ଦେଖି ଆମକୁ ଆସ୍ତେ ଆସ୍ତେ ଭୁଲିବାକୁ ଲାଗିବ। ତେଣୁକରି ମୁଁ ଏତିକି କହିବି, ଯେତିକି ଦିନ ବଞ୍ଚୁଛନ୍ତି, ଆମେ ଖାଇ ପିଇ ମସ୍ତ ରହି, ତାପରେ ଯଦି ପଇସା ବଞ୍ଚିଲା ବଞ୍ଚୁ। Thank you. Jay Jagannath. Jay Shri Jagannath. କେଡ଼େ ବଡ଼ କଥା, ଏଇ ଛୋଟ କଥା।